ମୋ ନାଁ ସୂର୍ଯ୍ୟକାନ୍ତ ଦାସ। ମୁଁ ଏହି ମୂର୍ତ୍ତିଟି ପଦ୍ମବେଶ ପାଇଁକା କରିଅଛି। ଏହି ମୂର୍ତ୍ତିର ହାଇଟ୍ ହେଲା 20 ଇଞ୍ଚ, ୱାଇଡ଼୍ ହେଲା 9 ଇଞ୍ଚ। ଏହି ମୂର୍ତ୍ତିକୁ କରିବା ପାଇଁ ମୋତେ 4 ଘଣ୍ଟା ଟାଇମ୍ ଲାଗିଥିଲା। ଏହି ମୂର୍ତ୍ତିରେ ମୁଁ 2 kg ୱେଷ୍ଟ ନ୍ୟୁଜ୍ ପେପର୍କୁ ବ୍ୟବହାର କରିଛି। ଏହି ମୂର୍ତ୍ତିକୁ ତିଆରି କରିବା ପାଇଁକା ଜରି ଅଠା, ମଇଦା, ସେଲୋଟେପ୍, ରଙ୍ଗିଲା କଲର୍କୁ ନେଇକି ଏହି ମୂର୍ତ୍ତିଟା ମୁଁ କରିଅଛି।